ନମସ୍କାର। ଓଡ଼ିଶାର କୋଣ ଅନୁକୋଣର ଟିକନିକ୍ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କୋଦଳା ଥାନାରେ ଆମ ପୋଲିସ ପକ୍ଷରୁ ସ୍ୱୟଂସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କୋଦଳା ଥାନା ପରିସରରେ ଗଞ୍ଜାମ ଆରକ୍ଷୀ ମୋ ଶକ୍ତି ଆନୁକୂଲ୍ୟରେ ଆମ ପୋଲିସ କୋଦଳା ପକ୍ଷରୁ ସ୍ୱୟଂସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଦଳା ଥାନା ଅଧିକାରୀ ଦିଲୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡିଏସ୍ପି ଦେବଜ୍ୟୋତି ଦାସ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିବା ସହ ମହିଳାମାନଙ୍କ ସୁରକ୍ଷା, ଅଭିଯୋଗ ଏବଂ ସଶକ୍ତିକରଣ ନିମନ୍ତେ ଗଞ୍ଜାମ ଜିଲ୍ଲା ପୋଲିସ ତରଫରୁ ଭିନ୍ନ ଧରଣର ଯୋଜନା ସ୍ୱୟଂସିଧା ଗଞ୍ଜାମ ପୋଲିସ ମୋ ଶକ୍ତି ନୂତନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ପ୍ରକାଶ କରିଥିଲେ। ମହିଳା ଓ ନାବାଳିକାମାନଙ୍କ ଉପରେ ହେଉଥିବା ଯେକୌଣସି ପ୍ରକାରର ନିର୍ଯାତନା ଓ ଶୋଷଣ ସମ୍ପର୍କରେ ପୋଲିସକୁ ସୂଚନା ମିଳିବା ମାତ୍ରେ ଆଇନ ଅନୁଯାୟୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଗଞ୍ଜାମ ପୋଲିସ ତତ୍ପର ଓ ପ୍ରତିଶ୍ରୁତିବଦ୍ଧ ବୋଲି ସେ ସୂଚନା ଦେଇଥିଲେ। ଆଜିକାଲି ସମାଜରେ ମହିଳାମାନଙ୍କ ନିର୍ଯାତନା ଓ ଶୋଷଣ ଏକ ପ୍ରମୁଖ ସମସ୍ୟା ହୋଇଛି। ବର୍ତ୍ତମାନର ମହିଳା ଓ ନାବାଳିକାମାନେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ଦୃଷ୍ଟିରେ ରଖି ସେମାନଙ୍କ ସୁବିଧା ନିମନ୍ତେ ଗଞ୍ଜାମ ପୋଲିସ ତରଫରୁ ସ୍ୱୟଂସିଧା ନାମରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯେଉଁଥିରେ 3/4 ମହିଳା ରହିଛନ୍ତି। ଏହି କମିଟିରେ ବିଭିନ୍ନ ବର୍ଗର ମହିଳା ଯଥା କର୍ମଜୀବୀ, ଶ୍ରମିକ, ସମାଜସେବୀ, ସ୍ୱେଚ୍ଛାସେବୀ, ନିର୍ବାଚିତ ଲୋକ ପ୍ରତିନିଧି ରହିଛନ୍ତି। ମହିଳାମାନଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି, ସେମାନେ ସୁରକ୍ଷା ସମ୍ବନ୍ଧରେ ଥାନାକୁ ନ ଆସି ସେହି ଗ୍ରୁପ୍ ମାଧ୍ୟମରେ ଜଣାଇ ପାରିବେ ଏବଂ ଭିଡ଼ିଓ କିମ୍ବା ଫଟୋ ମଧ୍ୟ ପଠାଇ ପାରିବେ। ତା ଛଡ଼ା ଗଞ୍ଜାମ ଆରକ୍ଷୀ ମୋ ଶକ୍ତି ନାମରେ ଏକ ଫେସବୁକ୍ ଆକାଉଣ୍ଟ ମଧ୍ୟ ଖୋଲାଯାଇଛି। ମହିଳାମାନେ ଯେକୌଣସି ସ୍ଥାନରେ କୌଣସି ପ୍ରକାର ମାନସିକ କିମ୍ବା ଶାରୀରିକ ଶୋଷଣ, ଏସିଡ୍ ମାଡ଼, ଅର୍ଥନୈତିକ କାର୍ଯ୍ୟ ପାଇଁ ଯୁବତୀ ଚାଲାଣ କିମ୍ବା ଅଧିକ ମଜୁରୀ ଲୋଭ ଦେଖାଇ ଶ୍ରମିକ ଭାବେ ଚାଲାଣ ଅବା ଯୌତୁକ ନିର୍ଯାତନାର ଶିକାର ହେଉଥିଲେ ଯେକୌଣସି ଥାନାକୁ ଫେସବୁକ୍, ହ୍ୱାଟ୍ସଆପ୍, ମୋବାଇଲ୍, ଚିଠି ଆଦି ଜରିଆରେ ପୋଲିସକୁ ସୂଚନା ଦେଇପାରିବେ। ଥାନାରେ ହୋଇଥିବା କମିଟି ଅଞ୍ଚଳର ମହିଳାମାନଙ୍କୁ ସଚେତନ କରିବା ସହ ସଶକ୍ତିକରଣ ମଧ୍ୟ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀ ଦିଲୀପ କୁମାର ସାହୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଉପମନ୍ୟ ଶତପଥୀ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ମହିଳା କଲେଜ ଅଧ୍ୟକ୍ଷା ସରୋଜିନୀ ବ୍ରହ୍ମା ଆଦି ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିବା ବେଳେ ବରିଷ୍ଠ ନାଗରିକ, ମହିଳା ସମେତ ସବୁ ବର୍ଗର ଲୋକ ଯୋଗ ଦେଇଥିଲେ। ବେଗୁନିଆପଡ଼ାର ବିଜୟ କୁମାର ନାୟକ, ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ବିଜେଡ଼ିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାରେ ଆଗାମୀ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଏକ ପ୍ରସ୍ତୁତି ବୈଠକ ବରପାଳ ସବେରା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ନିର୍ବାଚନରେ ଅନୁଗୁଳ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବାକୁ ବିଜେଡ଼ିରୁ ମନୋନୀତ ହୋଇଥିବା ଅନୁଗୁଳ ମାଟିର ସୁଯୋଗ୍ୟ ସନ୍ତାନ ରଜନୀକାନ୍ତ ସିଂଙ୍କୁ କର୍ମୀମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରି ସଭା କାର୍ଯ୍ୟକୁ ଆରମ୍ଭ କରାଯାଇଥିଲା। ଏହି ସଭାରେ ବରପାଳ ବିଜେଡ଼ି ବ୍ଲକ ସଭାପତି ବିଜୟ କୁମାର ନାଥଙ୍କ ସଭାପତିତ୍ୱରେ 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ମଞ୍ଜୁଲତା ସାହୁ, ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଭୋଇ, ପୂର୍ବତନ ଚେୟାରମ୍ୟାନ୍ ନିର୍ମଳ ଗଡ଼ନାୟକ, ବ୍ଲକ ବିଜୁ ଯୁବ ବାହିନୀର ସଭାପତି କମଳ ଲୋଚନ ସାମଲ ପ୍ରମୁଖ ମଞ୍ଚାସୀନ ରହିବା ସହ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ବହୁ ବରିଷ୍ଠ କର୍ମୀ ଉପସ୍ଥିତ ଥିଲେ। ଅନୁଗୁଳ ମାଟିର ଜଣେ ଶାନ୍ତ, ସରଳ, ନିଃସ୍ୱାର୍ଥପର, ନିର୍ମଳ ମନୋଭାବ ପ୍ରକୃତିର ମଣିଷ ରଜନୀକାନ୍ତ ସିଂଙ୍କୁ ପୁଣି ଥରେ ଚତୁର୍ଥ ଥର ପାଇଁ ବିଧାୟକ ଭାବରେ ଦେଖିବାକୁ ସମସ୍ତ ଜନସାଧାରଣ ଚାହୁଁଛନ୍ତି ବୋଲି ବରିଷ୍ଠ କର୍ମୀମାନେ ବକ୍ତବ୍ୟ ରଖିବା ସହ ଏବଂ ଆସନ୍ତା 3 ତାରିଖରେ ବିଜେଡ଼ିର ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମରେ ସମସ୍ତ ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ଏହି ସଭାରେ ନିବେଦନ କରାଯାଇଛି। ସଭା ଶେଷରେ ବାଉରୀ ବନ୍ଧୁ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା, ବାଇକା ରହି ମୃତ୍ୟୁ। ନୂଆପଡ଼ା ଜିଲ୍ଲା କୋମନା ଉଦ୍ୟାନ ବନ୍ଦ ଓ କ୍ରିଷ୍ଣା ମଧ୍ୟଭାଗରେ ଥିବା ପୁରୁଣା ମଦଭାଟି ନିକଟସ୍ଥ 353 ଜାତୀୟ ରାଜପଥରେ ଏକ ଟ୍ରକ୍ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ମୃତକ କୋମନା ବ୍ଲକ ଜଡ଼ାମୁଣ୍ଡା ଗ୍ରାମର ବୋଲି ଜଣାପଡ଼ିଛି। ଖବର ପାଇ କୋମନା IIC ନିର୍ମଳଚନ୍ଦ୍ର ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ତଦନ୍ତ ଚଳାଇଛନ୍ତି। ନୂଆପଡ଼ାରୁ ଘନଶ୍ୟାମଙ୍କ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖଟ ସମୟ ଛୋଟ ବ୍ରେକ୍ର ନିଶ୍ଚିତ ଭାବରେ ଆମ କଂଗ୍ରେସ ଦଳ ଆଶା ରଖୁଛି, ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି ବିଜେଡ଼ି ସରକାର 19 ବର୍ଷ, କାଳିଆ ପିଠା ଏବଂ ଯେଉଁ ଚିଟ୍ଫଣ୍ଡ ଠକି କରି ଯେଉଁ ଖାଇକି ଲୁଟି ଖାଇଲେଣି, ଲାଷ୍ଟକୁ ଆମର ନିୟମଙ୍କର ପର୍ବତ ମଧ୍ୟ ବି ଖାଇ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଫଳାଫଳ ନିଶ୍ଚିତ ଭାବରେ 2019 ସଫଳ ହେବ ଏବଂ ଏ ଦୁର୍ନୀତି ବିଜେପି ବିଜେଡ଼ି ସରକାର ଦମନ ହେବ। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ 3 ଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ
ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି ଲେଖକ ଓ କଳାକାର ଯୋଗଦାନ କରିଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1,00,000 ଟଙ୍କାର ପଲିସ ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ, ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର ଉପାଧି, ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ଼ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ଓଡ଼ିଶାର ଜନଜୀବନ ଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗ ଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ଶିଶା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ। ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜରେ ପାଣି ଟାଙ୍କିରୁ ଗଳିତ ଶବ କରାଯାଇଛି ଉଦ୍ଧାର। ଓଭରହେଡ୍ ପାଣି ଟାଙ୍କିରୁ ଗଳିତ ଶବ ଉଦ୍ଧାର କରାଯାଇଛି। ପାଇପ୍ରୁ ପାନୀୟ ଜଳ ସଂଗ୍ରହ କରିବା ବେଳେ ଆସୁଥିବା ଜଳରୁ ଦୁର୍ଗନ୍ଧ ବାରି ହୋଇ ପଡ଼ୁଥିଲା। ତେବେ କେତେକାଂଶରେ ମଣିଷ ଶରୀରରେ ଗଳିତ ଦୁର୍ଗନ୍ଧଯୁକ୍ତ ଚମଡ଼ା ଆସିବାରୁ ଓଭରହେଡ୍ ଟାଙ୍କିରେ ମଣିଷର ଗଳିତ ମୃତଦେହ ରହିଥିବାର ସନ୍ଦେହ ସୃଷ୍ଟି କରିଥିଲା। ପାଇପ୍ରୁ ପାନୀୟ ଜଳ ସଂଗ୍ରହ କରିବାକୁ ଆସି ଏଭଳି ଅଭାବନୀୟ ଦୃଶ୍ୟ ଗ୍ରାମର ମହିଳାମାନେ ଦେଖି ଭୟଭୀତ ହୋଇ ଗ୍ରାମର ଲୋକମାନଙ୍କୁ କହିଥିଲେ। ଏହା ଜାଣି ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ କରଞ୍ଜିଆ ଥାନା ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ଏଭଳି ଅଭାବନୀୟ ଘଟଣା ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଭଅଁରା ଗ୍ରାମରେ ଦେଖିବାକୁ ମିଳିଛି। ସକାଳୁ ଗ୍ରାମର ଝିଅ ବୋହୂମାନେ ନିର୍ମାଣ ହୋଇଥିବା ଓଭରହେଡ୍ ଟାଙ୍କିରୁ ପିଇବା ପାଣି ନେବା ବେଳକୁ ପଚା ଦୁର୍ଗନ୍ଧ ବାହାରୁଥିବାରୁ ସନ୍ଦେହ କରି ଗ୍ରାମର ଯୁବକମାନଙ୍କୁ କହିଥିଲେ। ତେବେ ଗ୍ରାମବାସୀ ଏକଜୁଟ ହୋଇ ନିର୍ମାଣ ହୋଇଥିବା ଓଭରହେଡ୍ ଟାଙ୍କି ଉପରେ ଚଢ଼ି ଦେଖିବା ବେଳକୁ ଏକ ମୃତ ଗଳିତ ଶବ ଟାଙ୍କିରେ ଭାସୁଥିବା ଦେଖିବାକୁ ପାଇଥିଲେ। ଏଭଳି ସ୍ଥିତିରେ ଗ୍ରାମକୁ ପ୍ରଶାସନ ପକ୍ଷରୁ ଡାକ୍ତରୀ ଟିମ୍ ପଠାଯାଇ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଆବଶ୍ୟକ ପ୍ରତିକାର ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ଉଦ୍ଧାର ଗଳିତ ଶବକୁ ଜବତ କରି ଏକ ମାମଲା ରୁଜୁ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଦକ୍ଷେପ ଗ୍ରହଣ କରି ଘଟଣାର ପ୍ରକୃତ ରହସ୍ୟ ଉନ୍ମୋଚନ ପାଇଁ ବିଭିନ୍ନ ଦିଗକୁ ଆଧାର କରି ତଦନ୍ତ ଆରମ୍ଭ କରିଛି କରଞ୍ଜିଆ ଥାନା ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପଶ୍ଚିମ ଓଡ଼ିଶାବାସୀଙ୍କ ସ୍ୱପ୍ନ ହେଲା ସାକାର। ପଶ୍ଚିମ ଓଡ଼ିଶାର ଅନେକ ଦିନର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ବୀର ସୁରେନ୍ଦ୍ର ବିମାନ ବନ୍ଦରରୁ ଆଜିଠୁ ଉଡ଼ାଣ ଆରମ୍ଭ କରିବ। ଉଡ଼ାଣ 3 ଯୋଜନାରେ ପ୍ରଥମ କରି ଝାରସୁଗୁଡ଼ାରୁ ଦିଲ୍ଲୀ ଏବଂ ହାଇଦ୍ରାବାଦ ପରେ କୋଲକାତାକୁ ଆଜିଠୁ ଆରମ୍ଭ ଉଡ଼ାଣ। ସେ ନେଇ ଅଞ୍ଚଳବାସୀ ବହୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ବିମାନକୁ। ଝାରସୁଗୁଡ଼ା ସହରବାସୀ ଏନେଇ ବେଶ୍ ଉତ୍ସାହ ଓ ଉଦ୍ଦୀପନାର ସହ ସ୍ୱାଗତ କରିଛନ୍ତି। ଏନେଇ ଯାତ୍ରୀ ଏବଂ ଜନସାଧାରଣଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଛି। We are extremely proud from the Jharsuguda as a citizen of Jharsuguda. As an industrial representative, we feel that this is a great, great achievement. I think today is a very, very historical day. You must appreciate one thing, why it is historical. Because capital of India, that is Delhi, is getting connected to the financial capital of Odisha, that is Jharsuguda. And this is connecting also the metro cities and as well as the international connections. And as because the Jharsuguda is coming up as a much larger city on account of its socio-economic development, which is happening day by day, this will bring enormous amount of the expertise, health services, education facility and everything together. I think perhaps I think this will be one of a right destination for everything, one stop solution for the entire country. करना पड़ता है दिल्ली कलकत्ता के चीज जर्नी करना पड़ता है, उन लोग के लिए बहुत सुविधा है, अच्छा हुआ है, सर्विस मिल रहा है। ब्यूरो रिपोर्ट, ओडिशा मोबाइल टीवी। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ ଟିଭି .com। ନମସ୍କାର।